ବାଇଡେନ୍ ପ୍ରଶାସନର ପାକିସ୍ତାନ ପ୍ରେମ ଜୋ ବାଇଡେନ୍ଙ୍କ ନେତୃତ୍ୱାଧୀନ ଆମେରିକା ସରକାର ପାକିସ୍ତାନକୁ 450 ମିଲିୟନ୍ ଡଲାର ମୂଲ୍ୟର F-16 ଫାଇଟର ଜେଟ୍ ସଷ୍ଟେନମେଣ୍ଟ ପ୍ରୋଗ୍ରାମ ଦେବା ପାଇଁ ସ୍ୱୀକୃତି ଦେଇଛି। ଏହି ସହାୟତା ଦ୍ୱାରା ପାକିସ୍ତାନର ବାୟୁସେନା ଆହୁରି ସୁଦୃଢ଼ ହେବ ଏବଂ ପୂର୍ବରୁ ପାଇଥିବା F-16 ଯୁଦ୍ଧ ବିମାନଗୁଡ଼ିକର ନବୀକରଣ ହୋଇପାରିବ। ତେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ପାକିସ୍ତାନକୁ ଏଭଳି ସୁରକ୍ଷା ସହାୟତା ବନ୍ଦ କରାଯାଇଥିଲା। ବାଇଡେନ୍ ପ୍ରଶାସନ ପାକିସ୍ତାନକୁ ପୁଣି ଥରେ ସୁରକ୍ଷା ସହାୟତା ଦେବା ଆରମ୍ଭ କରିଥିବାରୁ ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି। ଜଣେ ଶୀର୍ଷ ଆମେରିକୀୟ କୂଟନୀତିଜ୍ଞ କହିଛନ୍ତି, ଆମେରିକା କେବଳ ପାକିସ୍ତାନକୁ F-16 ଫ୍ଲିଟ୍ର କିଛି ଅଂଶ ବିକ୍ରି କରିଛି। ଆମେରିକା ସରକାର ପକ୍ଷରୁ ପାକିସ୍ତାନକୁ କୌଣସି ସହାୟତା ଦିଆଯାଇ ନାହିଁ। ଦକ୍ଷିଣ ଏସିଆ ପାଇଁ ଆମେରିକାର ବିଦେଶ ବ୍ୟାପାର ସହକାରୀ ସଚିବ ଡୋନାଲ୍ଡ ଲୁ କହିଛନ୍ତି, ପାକିସ୍ତାନକୁ ଆମେ ଦେଇଥିବା F-16 ଫାଇଟର ଜେଟ୍ର ରକ୍ଷଣାବେକ୍ଷଣ ପାଇଁ କିଛି ସ୍ପେୟାର ପାର୍ଟସ୍ ବିକ୍ରି ହୋଇଛି। ପାକିସ୍ତାନକୁ କୌଣସି ପ୍ରକାର ସୁରକ୍ଷା ସହଯୋଗ କରାଯାଇ ନାହିଁ ବୋଲି ଆମେରିକା କହିଛି। ତେବେ ବାଇଡେନ୍ ପ୍ରଶାସନ ପାକିସ୍ତାନ ପ୍ରତି ଦରଦ ଦେଖାଇ ବିଭିନ୍ନ ସହାୟତା କାର୍ଯ୍ୟକ୍ରମ ପୁଣି ଥରେ ଆରମ୍ଭ କରିଥିବା ପ୍ରମାଣ ମିଳିସାରିଥିବାରୁ ଭାରତ ଏହା ଉପରେ ସତର୍କ ନଜର ରଖିଛି।